ବର୍ଷ ହେଲାଣି କଂଗ୍ରେସର ସେଇଭଳି କାର୍ଯ୍ୟକ୍ରମ କିଛି କରାଯାଇ ନାହିଁ, ଯାହାଫଳରେ କି କଂଗ୍ରେସ ପାୱାରକୁ ଆସିପାରୁ ନାହିଁ। ରାଜନୀତିରୁ ହଜିବ କଂଗ୍ରେସ, ଆଉ କଂଗ୍ରେସ ତଳ ରହିବନି। ହଁ ଦର୍ଶକ ବନ୍ଧୁ, ରାଜନୀତି ଇତିହାସରୁ ଖୁବ୍ ଶୀଘ୍ର କଂଗ୍ରେସର ନାମ ଲିଭିଯିବ। ଯେଉଁ କଂଗ୍ରେସ ଦିନେ ଭାରତ ପାଇଁ ସ୍ୱାଧୀନତା ଆଣିଥିଲା, ଆଜି 24 ବର୍ଷ ଭିତରେ ନିଜର ଅସ୍ତିତ୍ୱ ହସାଇ ଦେଇଛି କଂଗ୍ରେସ। ଏଥିପାଇଁ ଦାୟୀ କିଏ? ସେ କଂଗ୍ରେସ କର୍ମୀ ନା କଂଗ୍ରେସର ମୁଖିଆ ନା ପିସିସି ସଭାପତି? କଂଗ୍ରେସକୁ ନେଇ କ'ଣ ମତାମତ ରହିଛି ଜନ ଆକ୍ରୋଶଙ୍କ ତରଫରୁ, ଟିକେ ଶୁଣନ୍ତୁ। 24 ବର୍ଷ ହେଲାଣି ଆପଣ ଯେଉଁ ପ୍ରଶ୍ନଟି କଲେ, ଏହା ବାସ୍ତବିକ ସତ୍ୟ। 24 ବର୍ଷ ହେଲାଣି କଂଗ୍ରେସର ସେଇଭଳି କାର୍ଯ୍ୟକ୍ରମ କିଛି କରାଯାଇ ନାହିଁ, ଯାହାଫଳରେ କି କଂଗ୍ରେସ ପାୱାରକୁ ଆସିପାରୁ ନାହିଁ, ଏକକ ସଂଖ୍ୟାଗରିଷ୍ଠତା ଗ୍ରହଣ କରିପାରୁନାହିଁ। ତା'ର ମୁଖ୍ୟ କାରଣ ହେଲା, ମୋ ଚିନ୍ତାଧାରା ଭିତରେ 40 ବର୍ଷର ଅଭିଜ୍ଞତା ଭିତରେ, କଂଗ୍ରେସର କର୍ମୀମାନେ, ତଳସ୍ତରର କର୍ମୀମାନେ, ଦେଖନ୍ତୁ ଯଦି PCCର ଯେଉଁମାନେ ମଙ୍ଗୁଆଳ ହୋଇଛନ୍ତି ଅତୀତ ଦିନମାନଙ୍କରେ, ଆପଣ ଜାଣିଥିବେ ପ୍ରଥମେ କଂଗ୍ରେସ ଥିଲା 26 ଆସେମ୍ବଲିରେ, 26ରୁ ଆସିଲା 10, 10ରୁ ହେଲା 9, ବର୍ତ୍ତମାନ 2024ରେ 9ରୁ ହେଇଛି 14। ଇଏ ହେଉଛି 80 ବର୍ଷର ଇତିହାସ। ଏଥିପାଇଁ ମୁଁ ଯେଉଁମାନେ PCC ଦାୟିତ୍ୱରେ ଥିଲେ ଅତୀତ ଦିନମାନଙ୍କରେ, ମୁଁ କାହାର ନାଁ ନେବା ପାଇଁ ଚାହେଁନି, 24 ବର୍ଷ ଭିତରେ ଯେଉଁମାନେ, ଏଥିପାଇଁ ସେମାନେ ଦାୟୀ। କାହିଁକି ଦଳରେ ଆମେ ଯେତିକି କଂଗ୍ରେସର ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ କଂଗ୍ରେସ ଦଳ 140 ବର୍ଷର ଦଳ, ସ୍ୱାଧୀନତା ଆଣିଥିବା ଦଳ, ଯାହାର ଆଇଡ଼ିଓଲୋଜିରେ ଭାରତର, ଅଖଣ୍ଡ ଭାରତର ଅଗଣିତ ଜନସାଧାରଣ କଂଗ୍ରେସ ସପକ୍ଷରେ ଥାଆନ୍ତି, ଆଜି ମଧ୍ୟ ଅଛନ୍ତି, କିନ୍ତୁ ନେତୃତ୍ୱ ମାନେ କଂଗ୍ରେସ କର୍ମୀମାନଙ୍କୁ ତଳସ୍ତରରେ ଯେଉଁମାନେ ଭୋଟ ଦିଅନ୍ତି, ଭୋଟ କରାନ୍ତି। ବର୍ତ୍ତମାନ ଗୋଟେ ଉଦାହରଣ ଦେଉଛି, ଜଣେ ନେତା, ତାଙ୍କର ନିର୍ବାଚନ ମଣ୍ଡଳୀ ହେଲା ମାହାଙ୍ଗା, ସିଏ ବିଧାୟକ ହେଲେ, ମନ୍ତ୍ରୀ ହେଲେ ଏବଂ କ୍ଷମତାରେ ରହିଲେ, ରାଜଧାନୀରେ କ୍ୱାର୍ଟରରେ ଆସି ରହିଲେ। କର୍ମୀମାନେ ସେଠି ତାଙ୍କୁ ଧରିବାରେ ମୁଖ୍ୟ ଭୂମିକା, ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ୱାର୍ଡ଼ ସ୍ତରରେ, ମ୍ୟୁନିସିପାଲିଟିରେ ଅହରହ ପରିଶ୍ରମ କରି ସାଂଗଠନିକ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଜନସାଧାରଣଙ୍କର ଆସ୍ଥାଭାଜନ ହୋଇ କଂଗ୍ରେସର ଭଲ ଗୁଣ ଲୋକଙ୍କ ପାଖରେ ପହଞ୍ଚାଇ ଲୋକଙ୍କୁ କଂଗ୍ରେସ ସପକ୍ଷରେ ଆପ୍ରିସିଏଟ୍ କରି ଭୋଟ ଖଣ୍ଡେ ନେତାଙ୍କୁ ଦିଆଇ ଜିତାଇଥାନ୍ତି। ପରବର୍ତ୍ତୀ ସମୟରେ ନେତାମାନେ ଯେଉଁମାନେ କଂଗ୍ରେସର ମଙ୍ଗୁଆଳ, ସେମାନେ ଅଞ୍ଚଳର କର୍ମୀମାନଙ୍କୁ ପ୍ରାଧାନ୍ୟ ଦିଅନ୍ତି ନାହିଁ, ଯାହାଫଳରେ କି ଆଜି କଂଗ୍ରେସର ପରିସ୍ଥିତି ଏଇଆ। ଦ୍ୱିତୀୟ ଜିନିଷ ହେଲା, କଂଗ୍ରେସରେ ସବୁ ଦଳରେ ଆଭ୍ୟନ୍ତରୀଣ ବେପାର ରହିଛି, ମତ ରହିଛି, ପାର୍ଥକ୍ୟ ରହିଛି, ବିଭିନ୍ନ ଗୋଷ୍ଠୀ ଅଛନ୍ତି, କଂଗ୍ରେସରେ ମଧ୍ୟ ଅଛନ୍ତି, କିନ୍ତୁ ମୁଁ ସମସ୍ତଙ୍କୁ ଗୋଟିଏ ଛୋଟ ମୁହଁରେ ବଡ଼ କଥା, ଗୋଟିଏ ଆହ୍ୱାନ ଦେବା ପାଇଁ ଚାହେଁ। ଯେତେବେଳେ ପଦବୀ ପାଇଁ ସମସ୍ତେ ଲାଳାୟିତ ରହୁଛନ୍ତି, ବାସ୍ତବିକ କଥା ମୁଁ ବି ଚାହିଁବି ମାନେ ଗୋଟେ ପଦବୀ ନେବା ପାଇଁ, ମୋ ଅଞ୍ଚଳରେ ଆଉ ଜଣେ ବି ଚାହିଁବ ଗୋଟେ ପଦବୀ, ସେହି ପଦବୀ ନେବା ପାଇଁ। ପଦବୀ ଯେତେବେଳେ ଘୋଷଣା ହୋଇଯାଏ, ସମସ୍ତେ ମିଳିମିଶି ତାକୁ ସହଯୋଗ କରି କାମ କଲେ କଂଗ୍ରେସ ଆଗାମୀ ଦିନରେ ନିଶ୍ଚୟ ପାୱାରକୁ ଆସିବ, ଯେଉଁଟାକି ରାଜ୍ୟ ନେତୃତ୍ୱରେ ସେମାନଙ୍କର ଏକତା ନାହିଁ, ଖାଲି ଫର୍ମାଲିଟି ସେମାने ଯୋଡ଼ି ହେଉଛନ୍ତି। ଯଦି କିଏ PCCର ସଭାପତି ହୋଇଛି, ଆଉ ଜଣେ ତାକୁ ଇଣ୍ଟରନାଲି ଭିତରେ ବିରୋଧ କରୁଛି, ବାହାରକୁ ଆସି ମିଟିଂରେ ଛିଡ଼ା ହେଉଛି। ବ୍ୟୁରୋ ରିପୋର୍ଟ।